ଯାଏ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ବାସ୍ତବରେ ଈଶ୍ୱର ଯାହାକୁ ଜୀବନ ଦେଇଛନ୍ତି ତାକୁ ମୃତ୍ୟୁ ଦେବା ମଧ୍ୟ ତାଙ୍କରି ଆୟତରେ ଅଛି। ଜନ୍ମ ଆଉ ମୃତ୍ୟୁ ସବୁ ଈଶ୍ୱରଙ୍କ ସେହି ଅଦେଖା ପୁସ୍ତକରେ ଲିପିବଦ୍ଧ ହୋଇ ରହିଛି। ଏହି ଉକ୍ତିଟି ଏଇଥିପାଇଁ କହୁଛି ଯାହାକୁ ଆପଣ ନ ଦେଖିଲେ ଜାଣିପାରିବେ ନାହିଁ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ଜଣେ ମହିଳା ଯାହାର ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ବି ଭୟଭୀତ ହୋଇଯିବେ। ମାଡ଼ି ଆସୁଛି ଟ୍ରେନ୍, ଆଉ ଟ୍ରେନ୍ ମୁହଁରୁ ବଞ୍ଚିବା ନୂଆ ଜୀବନ ପାଇଲା ଭଳି କଥା। ସାଇଟ୍ରେ ଯିବାବେଳେ ସମସ୍ତଙ୍କୁ ସତର୍କ କରାଯାଇଥାଏ, କାରଣ ଏହା ବିପଦପୂର୍ଣ୍ଣ ହୋଇଥାଏ। ଆଉ କିଛି ଲୋକେ ଏହାକୁ ଅଣଦେଖା ମଧ୍ୟ କରିଥାନ୍ତି, ଯେଉଁଥିପାଇଁ ବିପଦର ସମ୍ମୁଖୀନ ହୁଅନ୍ତି। ଏକ ଟ୍ରେନ୍ ଆସୁଛି, ଦୁଇ ପାର୍ଶ୍ୱରେ ଅନେକ ଲୋକ ଯିବା ଆସିବା କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏହି ସମୟରେ ଜଣେ ମହିଳା କିନ୍ତୁ ଟ୍ରେନ୍ ଆସୁଥିବା ଦେଖି ବି ରାସ୍ତା ପାର ହେଉଛନ୍ତି, ଯାହାକୁ ଦେଖି ସମସ୍ତେ ଚିଲ୍ଲେଇବାକୁ ଲାଗିଲେ। ମହିଳା ଜଣକ ପ୍ରଥମେ ଧୀରେ ଧୀରେ ଯାଉଥିଲେ, ଯେତେବେଳେ ସମସ୍ତେ ପାଟି କରିବାକୁ ଲାଗିଲେ ମହିଳା ଜଣକ ତତ୍କ୍ଷଣାତ୍ ଦୌଡ଼ିବାକୁ ଲାଗିଲେ। ଯଦି ମହିଳା ଜଣକ ଆଉ କିଛି ସମୟ ଡେରି କରିଥାନ୍ତେ ତେବେ କ'ଣ ଯେ ହୋଇଥାନ୍ତା ତାହା କିଏ କହିବ। ଫଳରେ ତାଙ୍କ ଜୀବନ ବଞ୍ଚିଗଲା ସତ, କିନ୍ତୁ ମହିଳାଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କେହି କେହି ଏହା ମଧ୍ୟ କହୁଛନ୍ତି କି ମହିଳା ଜଣକ ବୋଧେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଛନ୍ତି, ଆଉ କେହି କେହି କହୁଛନ୍ତି କି ଲକି ଲେଡି ବୋଲି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।